ଭଲ ଲୋକମାନେ ଯେତେବେଳେ ଖରାପ ହୁଅନ୍ତି ନା, ବହୁତ ଖରାପ ହେଇଯାଆନ୍ତି, ଆଉ ଖରାପ ଲୋକମାନେ ଯେତେବେଳେ ଭଲ ହୁଅନ୍ତି ବହୁତ ଭଲ ହେଇଯାଆନ୍ତି। କାହିଁକି ନା ଭଲ ଲୋକମାନଙ୍କର ଆବରଣ ଭିତରେ ଅନେକ ଖରାପ ଜିନିଷ ଲୁଚିକି ରହିଥାଏ। ସେମାନେ ତାକୁ, ତାଙ୍କର ବିଚାରକୁ, ତାଙ୍କର ଆଚରଣକୁ ଜବରଦସ୍ତି ଅଙ୍କୁଶ ଲଗେଇକି ରଖିଥାନ୍ତି। ତ ଯେଉଁଦିନ ସେ ଅଙ୍କୁଶ ଫିଟିଯାଏ, ସବୁ ପ୍ରକାର ଖରାପ ଗୁଣ ବାହାରି ପଡ଼େ। ସେଥିପାଇଁ ତ କହନ୍ତି, ଗୋଟେ ଶାନ୍ତ ଲୋକକୁ କେବେ କ୍ରୋଧ କରାଅ ନାହିଁ। ଗୋଟେ ଶାନ୍ତ ଲୋକ ଯେତେବେଳେ କ୍ରୋଧ କରେ, ସବୁଠୁ ବେଶୀ କ୍ରୋଧ କରେ। କିନ୍ତୁ ଶାସ୍ତ୍ର କହୁଛି, କର୍ମେନ୍ଦ୍ରିୟାଣି ସଂଯମ ଜାସ୍ତେ ମନସା ସ୍ମରଣ ଇନ୍ଦ୍ରିୟାନାର୍ଥ ବିଗୁଣାତ୍ମୀ ମିଥ୍ୟାଚାରୀ ସଚ୍ୟତେ। ଯେଉଁମାନେ ମନର କଥାକୁ ମନ ଭିତରେ ଚାପିକି, ମନ ଭିତରେ କାମ ବାସନାର ଖରାପ ପ୍ରବୃତ୍ତିର ସ୍ମରଣ କରିକି ବାହାରକୁ କେବଳ ଭଲ ଭଲ ଭଳିଆ ଦେଖାଇ ହୁଅନ୍ତି, ସେମାନେ ପ୍ରକୃତରେ ମିଥ୍ୟାଚାରୀ। ଆଉ ଗୋଟେ କ୍ଷେତ୍ରରେ ଖରାପ ଲୋକ, ଯେଉଁମାନେ ଖରାପ, ଆମେ ଯାହାକୁ ଖରାପ ବୋଲି କହୁଥାଉ, ବାହାରେ ଯେଉଁମାନେ ଖରାପ କାମ କରୁଛନ୍ତି, ତାଙ୍କ ଭିତରେ ଅନେକ ଭଲପଣ ଲୁଚିକି ଥାଏ। ସେଇଥିପାଇଁ ତ ଦସ୍ୟୁ ରତ୍ନାକର ଭଳିଆ ମହାପାପୀ, ଅଜାମ୍ବିଳ ମହାପାପୀ ବାଲ୍ମୀକି ହେଇପାରିଥିଲେ। ମହାମୂର୍ଖ କାଳିଦାସ ଦିନେ ମହାପଣ୍ଡିତ କାଳିଦାସରେ ହେଇପାରିଥିଲେ। ଆଉ ଗୋଟେ କ୍ୟାଟେଗୋରୀର ଲୋକ ରହିଲେ, ଯେଉଁମାନେ ନା ଭଲ ନା ଖରାପ, ସେମାନଙ୍କୁ ଭଲ ଖରାପର କିଛି ଫରକ ପଡ଼େନି। ସେମାନେ ହେଲେ ସେ ସାଧୁ ବାବା ଭଳିଆ, ବାସ୍ ସେମାନେ ତାଙ୍କର କର୍ମରେ ଲୀନ ଥାଆନ୍ତି। ଦୁନିଆ କ'ଣ କହୁଛି, ଦୁନିଆ କ'ଣ କହିବ, ତାଙ୍କୁ କିଛି ଫରକ ପଡ଼େନି। ଯେଉଁଟା ରିଏଲ୍, ଯେଉଁଟା ରିଆଲିଟି, ସେମାନେ ସବୁବେଳେ ସେଇଥିରେ ହିଁ ବଞ୍ଚନ୍ତି। ନା ମନର ଭାବନାକୁ ସେମାନେ ଦବାନ୍ତି, ନା ନିଜର ନିଜେ ଗୋଟେ ମୁଖା ପିନ୍ଧିକି ଦୁନିଆ ସାମ୍ନାରେ ଗୋଟେ ଶୋବାଜି କରନ୍ତି। ସେମାନେ ହେଉଛନ୍ତି ସାଧୁଟା କାଟେଗୋରୀର ଲୋକ। ତେଣୁ ଆପଣ ବି ଆପଣଙ୍କର ମନରେ କେବେ ବି ଜୋର ପକାନ୍ତୁ ନାହିଁ, ଏଇଟା କରିବି ନାହିଁ, ଏଇଟା କରିବି, ଏଇଟା କଲେ ଦୁନିଆ ଭଲ କହିବ, ଏଇଟା କହିଲେ ଦୁନିଆ ଖରାପ କହିବ। ବାସ୍ ଯେଉଁଟା ଭଲ ବୋଲି ଆପଣଙ୍କୁ ଲାଗୁଛି ସେଇଟା କରିଚାଲନ୍ତୁ। ଆପଣଙ୍କର ବିବେକ କେବେବେଳେ ବି କେତେବେଳେ ବି ଆପଣଙ୍କୁ ଭୁଲ ରାସ୍ତା ଦେଖାଇବନି। ଆପଣଙ୍କର ବିବେକ ଯେଉଁଟା କହୁଛି, ବିବେକର କଥା ଶୁଣନ୍ତୁ ଆଉ କରିଚାଲନ୍ତୁ, ତାହେଲେ ଯାଇକି ଆପଣଙ୍କ ମନରେ ଶାନ୍ତି ଆସିବ। ଦିଖାବା କରନ୍ତୁ ନାହିଁ, ମୁଖଟା ପିନ୍ଧନ୍ତୁ ନାହିଁ। କାହିଁକିନା ଗୋଟେ ପାଣି ଆସୁଛି, ପାଣିକୁ ଯଦି ଆମେ ବାହାରେ ଜବରଦସ୍ତି ବାନ୍ଧିଦେବା, ପାଣିଟା ସେଠି ଷ୍ଟକ୍ ହେଇକି ରହିବ ସତ କଥା, କିନ୍ତୁ ତା'ର ସାଇଡ଼୍ର ବାଉଣ୍ଡ୍ରି ଗୁଡ଼ାକ ଯଦି ଷ୍ଟ୍ରଙ୍ଗ ନଥିବ, ସେ ସାଇଡ଼୍ର ବାଉଣ୍ଡ୍ରିକୁ ଭାଙ୍ଗିକି କେଉଁ ପଟୁ ନା କେଉଁ ପଟୁ ରାସ୍ତା ବାହାର କରିକି ପଳେଇ ଆସିବ। ତେଣୁ ଆପଣ ସବୁବେଳେ ବି ନ୍ୟାଚୁରାଲ୍ ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ନ୍ୟାଚୁରାଲ୍ ହେଇକି ରୁହନ୍ତି, ସେମାନଙ୍କୁ କୌଣସି କଥାରେ କିଛି ଫରକ ପଡ଼େନି। ଭଲ ମାନେ ଭଲ, ଖରାପ ମାନେ ଖରାପ। ତୁ ମୋ ସହିତ ସମ୍ପର୍କ କାଟିଦେବୁ ବୋଲି ମୁଁ ତୋର ପ୍ରଶଂସା କରିପାରିବି ନାହିଁ, କିମ୍ବା ତୁ ଭୁଲ କରିଥିଲେ ଠିକ୍ ବୋଲି କହିପାରିବି ନାହିଁ। ଆପଣ ଯେଉଁ କଥାକୁ ଭୁଲି ଯିବାକୁ ଚେଷ୍ଟା କରନ୍ତି, ସେଇ କଥା ହିଁ ଆପଣଙ୍କର ବେଶୀ ମନେ ପଡ଼େ। ବ୍ରେକଅପ୍ ହେଲା ପରେ ଆମେ ସବୁବେଳେ ଗର୍ଲଫ୍ରେଣ୍ଡକୁ ଭୁଲିବାକୁ ଚାହୁଁ କିମ୍ବା ବୟଫ୍ରେଣ୍ଡକୁ ଭୁଲିବାକୁ ଚାହୁଁ, କିନ୍ତୁ ସବୁବେଳେ ତା କଥା ହିଁ ମନେ ପଡ଼େ। ତେଣୁ ଆପଣ ଭୁଲିବାକୁ ଚେଷ୍ଟା କରନ୍ତୁ ନାହିଁ, ବାସ୍ ଗ୍ରହଣ କରିନିଅନ୍ତୁ, ଗ୍ରହଣ କରିନିଅନ୍ତୁ, ମାନି ଯାଆନ୍ତୁ, ମାନି ଯାଆନ୍ତୁ ଯେ ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ଏବେ ସେ ପୁଅ କି ସେ ଝିଅ ଆଉ ଆପଣଙ୍କର ହେଇପାରିବ ନାହିଁ। ବାସ୍ ସେ କଥାକୁ ଯଦି ମାନି ନେବେ, ଆଉ ସେ ଆପଣଙ୍କର ମନେ ପଡ଼ିବ ନାହିଁ। ମୁଭ୍ ଅନ୍ କରିବାକୁ ପଡ଼ିବ ଆପଣଙ୍କୁ ଦୁନିଆରେ। ତ ଏଇଭଳିଆ କ୍ୟାରେକ୍ଟର ନିଜ ଭିତରେ ଆଣନ୍ତୁ। ବହୁତ ଖରାପ ଲୋକ ବି ଭଲ ହେଇପାରିଛନ୍ତି। ଆପଣମାନଙ୍କ ଭିତରେ ବି ଯେଉଁ ଖରାପ ଗୁଣ ଅଛି ବୋଲି ଆପଣ ଭାବୁଛନ୍ତି, ଆପଣ ଚାହିଁଲେ, ଆପଣ ଯଦି ତାକୁ ଥରେ ବୁଝିଯିବେ, ତାହେଲେ ଆପଣ ବି ଭଲ ରାସ୍ତାକୁ ଆସିଯିବେ।